ନମସ୍କାର। ମୋତେ ତ ଜାଣିଥିବେ, ମୁଁ ରକି ଟାଟୁଜର ଓନର, ଫାଉଣ୍ଡର। ଆପଣ ବହୁତ ସାରା ୱାର୍କ ମୁଁ ଦେଖିଲିଣି, ମିନିମମ୍ ମୁଁ 7, 8ଟା, 10ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଆଉ ବହୁତ ମାନେ କମେଣ୍ଟ ବି ଦେଖିଲି, ଭଲ ଲାଗିଲା, ଭଲ ପାଇବା ପାଇବି। ଆଜି ମାନେ ଆଗରୁ ମୁଁ ଗୋଟେ ଜଗନ୍ନାଥଙ୍କ ଟାଟୁ କରିଥିଲି, ମୋର ଫାର୍ଷ୍ଟ ଭିଡ଼ିଓ ଥିଲା ଜଗନ୍ନାଥ ଟାଟୁ। ଆଜି ବି ଗୋଟେ ଜଗନ୍ନାଥଙ୍କ ୟୁନିକ୍ ଟାଟୁ ହେଇଛି। ସେ ଭାଇ ଆସିଛନ୍ତି, ବ୍ରହ୍ମପୁରରେ ତାଙ୍କ ଘର, ଏଇଠି ଜବ୍ କରୁଛନ୍ତି। ତାଙ୍କ ହାତରେ ଗୋଟେ ଟାଟୁ ଅଲରେଡ଼ି, ମାନେ ଗୋଟେ ଗଣେଶଙ୍କ ଟାଟୁ ସେ ବ୍ରହ୍ମପୁରରେ କରିଥିଲେ, ଟିକେ ଖରାପ ହେଇଯାଇଥିଲା। ତାକୁ ମେକଅପ୍ କରିବା ପାଇଁ ଆସିଥିଲି। ଆଉ ଗୋଟେ ଚେଷ୍ଟ ଟାଟୁ ଅଛି ମେକଅପ୍ରେ, ସେ ପରେ କରିବେ ଆସିକି। ସେ ଟାଟୁଟା ମାନେ ଆମ ପାଇଁ, ମୋ ପାଇଁ ଆଉ ରାକେଶ ପାଇଁ ମାନେ ବହୁତ କ୍ରିଟିକାଲ, କେମିତି ଆଡ଼ଜଷ୍ଟ କରିବା। ତ ଗୋଟେ ଦିନ ଖାଲି ଡିଜାଇନ୍ ପାଇଁ ହିଁ ଲାଗିଲା, ଡିଜାଇନ୍ କ'ଣ କରିବା କ'ଣ ନାହିଁ। ତାକୁ ସେ ଡିଜାଇନ୍କୁ ପେନ୍ରେ ଡ୍ର କରି କରିବାକୁ ପଡ଼ିଲା। ଆଉ ଆମେ କନଫ୍ୟୁଜ୍ ଥିଲୁ କ'ଣ ଲାଗେ, କିନ୍ତୁ ଗୋଟେ ସାହସ ନେଇକି ଆଗେଇଥିଲୁ। ସେ ଭାଇଙ୍କୁ ଆପଣ ଦେଖି ଭିଡ଼ିଓ ତ ଦେଖିଥିବେ, ଗୋଟେ ଗଣେଶ ଯେଉଁ ଅଛି ସେଇଟା ଆଗରୁ ସେ କରିଥିଲେ। ସେମାନେ ତା ସହିତ ନର୍ମାଲ୍ ଜଗନ୍ନାଥ ଟାଟୁଟା ମାନେ ମ୍ୟାଚ୍ ହେଉନି ନା କେବେ ବି। ତାକୁ ଟିକେ ହାତରେ ଡ୍ର କରି କରିବାକୁ ପଡ଼ୁଛି। ଆଉ 2-3ଟା ଡିଜାଇନ୍କୁ କଷ୍ଟମାଇଜ୍ କରାହେଇଛି ଡିଜାଇନ୍ରେ। ଆଉ ସେ ଜଗନ୍ନାଥ ଟାଟୁଠୁ ମୋତେ ଏଇଟା ଭଲ ଲାଗିଲା। ସେଇଟା ବି ବହୁତ ଭଲ ଲାଗିଥିଲା, କିନ୍ତୁ ମୁଁ ଭାବିଲି କି ମୋର ସବୁଠୁ ବେଷ୍ଟ ୱାର୍କ ଥିବ ଜଗନ୍ନାଥ ସେଇଟା, ତାଠୁ ମୋତେ ଏଇଟା ଆହୁରି ଭଲ ଲାଗିଲା। ଟିକେ ୟୁନିକ୍ ଅଛି ୱାର୍କ। ଆଉ ଭାଇଙ୍କ ସ୍କିନ୍ ବି ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ସ୍କିନ୍, ମାନେ କଲର୍ ରିଜଲ୍ୟୁସନ୍ ବହୁତ ବଢ଼ିଆ ଅଛି। ଆଉ ରାକେଶ ବି ବହୁତ ବଢ଼ିଆ କାମଟା କରିଛି, ହେଲା। ଆଉ ମାନେ ଏତେ ବଢ଼ିଆ ଡିଟେଲିଂ ହେଇଛି, ମୁଁ କ'ଣ କହିବି, ହେଲା। ମାନେ ବହୁତ ହି ଭଲ ଲାଗିଲା ମୋତେ, ନିଜେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା? ମତେ ବହୁତ ଭଲ ଲାଗିଲା। ମାନେ ଏମିତି ମେକଅପ୍ ହବ ବୋଲି ମୁଁ ଜାଣିନଥିଲି କେବେ ହେଲେ। ମୁଁ ଗୋଟେ ଇଣ୍ଟେନସନରେ ଆସିଥିଲି, ଆଉ ଗୋଟେ ମାନେ ପୁରା ମାନେ ମୋର ଲାଇଫ୍ ସେଭିୟର ହେଇଗଲା ଟାଟୁ। Thank you ଭାଇ, thank you. ସେ କ'ଣ ହେଇଥିଲା ନା, ଭାଇଙ୍କର ସେ ହାତ ହାଫ୍ ସାର୍ଟ ପିନ୍ଧି ପାରୁନଥିଲେ, ମାନେ ଅଡ୍ ଲାଗୁଥିଲା ବୋଲି ହାଫ୍ ସାର୍ଟ ପିନ୍ଧି ପାରୁନଥିଲେ। ମୋତେ କହୁଥିଲେ, କହିଲେ ହାଫ୍ ସାର୍ଟ ପିନ୍ଧିବାକୁ ଅଡ୍ ଲାଗୁଛି, ମେକଅପ୍ କରି କରିଦେବା, ଟିକେ ଟାଇମ୍ ଲାଗିବ, କିନ୍ତୁ 2 ଦିନ ଲାଗିଲା କାମଟା। ଆଉ ଭାଇ, ତମେ ମାନେ ଏ ଟାଟୁଟା ମାନେ ଆଗରୁ ବ୍ରହ୍ମପୁରରେ କରିଥିଲ ନା? ବ୍ରହ୍ମପୁର କରିଥିଲି। ମୋ କଣ୍ଟାକ୍ଟ କେମିତି ପାଇଲ ଭାଇ? ମୁଁ ମାନେ ବହୁତ ସର୍ଚ୍ଚ କଲି, ଫେସବୁକରେ ସର୍ଚ୍ଚ କଲି, ଚାରିଆଡେ କଣ୍ଟାକ୍ଟ ମାନେ ସର୍ଚ୍ଚ କଲି କି କିଏ ମାନେ ଭଲ ଭୁବନେଶ୍ୱର, କିଏ ଭଲ। ମାନେ ଆପଣ ପୁରା ସର୍ଚ୍ଚ କରି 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 ଇନଷ୍ଟାରେ ମିଳିଲା ଆପଣଙ୍କର ରକି ଟାଟୁ, ଏତେ ମୁସ୍କିଲରେ ମିଳିଲା। ତାପରେ ଯାଇକି ମୁଁ ଆସିଲି, ଆପଏଣ୍ଟମେଣ୍ଟ ନେଇକି ତାପରେ କଥା ହେଲି, ତାପରେ ଯାଇକି। ମାନେ ଇନଷ୍ଟାରୁ ପାଇଥିଲେ ନା? ଇନଷ୍ଟାରୁ ପାଇଥିଲି ମୁଁ Instagram। ଭାଇଙ୍କର ନେକ୍ସଟ ଗୋଟେ କାମ ବି ଅଛି, ବାଇସେପ୍ରେ ଗୋଟେ ପୁରା ଟାଟୁ, ମାନେ ୟାଠୁ ବି ବହୁତ ଖରାପ ହେଇଛି ବାଇସେପ୍ରେ। ସେଇଟା ତ ମୁଁ ଭାଇଙ୍କୁ କହିଲି କି ଟାଇମ୍ ନିଅ, ସେ କରିବା, ବହୁତ ବଡ଼ ହବ କାମଟା। ସେଇଟା ବି ନେକ୍ସଟ ଟାଇମ୍ ରହିଲା, ସେଇଟା ବି ମେକଅପ୍ ହେଇଯିବ। ତାଙ୍କ ଭାଇଙ୍କୁ ବି କନଫିଡେଣ୍ଟ ପଳେଇ ଆସିଲା। ଆଗରୁ ଡରୁଥିଲେ ନା କ'ଣ ହବ କ'ଣ ନାହିଁ। ସେ ଆଗରୁ ଭିଡ଼ିଓ ଦେଖିଥିଲେ, ପ୍ରାକ୍ଟିକାଲ ଦେଖିନଥିଲେ, ନିଜେ ହାତ ନିଜ କାମ ବି ଦେଖିଥିଲେ, ତାଙ୍କୁ ଭଲ ମତେ ବହୁତ ଭଲ ଲାଗିଲା, ବହୁତ ମାନେ ମୁଁ ଆଉ ସ୍ପିଚଲେସ୍ ପୁରା, ଏତେ ଭଲ ଲାଗିଲା ମୋର। ମୁଁ ଭାବିନଥିଲି ଏତେ ଏମିତି ମେକଅପ୍ ହବ ବୋଲି, ଜଗନ୍ନାଥଙ୍କ ଏମିତି ଗଣେଶ ରହିକି ପାଇଁ ହବ ବୋଲି। ଆଉ ବେସିକାଲି ସେ ପଛରେ ଆମ ଟାଟୁଟା ହେଇଛି ନା, ଆମର ସେ ଜଗନ୍ନାଥଙ୍କର ଯେଉଁ ଉପରେ ଇଏଟା ରହୁଛି, ସେଇଟା ସବୁଠୁ ହିଁ ବଢ଼ିଆ ଲାଗିଲା କାମଟା। ଏଇଟା ବହୁତ ହି ଭଲ ଲାଗିଲା। ଆଉ ତଳେ ଅଛି ଜଗନ୍ନାଥଙ୍କର ମାନେ ସେ ଯୋଉ ଚକ୍ର ଆଉ ଗୋଟେ ଗଦା ଅଛି, ତୁଳସୀ ଗଛ, ଆମର ଯେଉଁ ଚଉଁରେ ତୁଳସୀ ଗଛର ପୁରା ଡିଟେଲିଂ ବହୁତ ଭଲ ଅଛି। ଆଉ ଖାଲି ଆମେ ପର୍ଟିକୁଲାର ମାନେ ଜଗନ୍ନାଥଙ୍କର ଆଖି ଆଉ ପାଟିକୁ ହିଁ ହାଇଲାଇଟ୍ କରୁଛୁ, ବାକି କିଛି ରଖା ହେଇନି। ଆଉ ତଳେ ସବୁ ଜଗନ୍ନାଥଙ୍କ ରିଲେଟେଡ୍ ହିଁ କାମ ହେଇଛି। ତଳେ କମଲ ମାନେ ଲୋଟସ୍ ଅଛି, ଆମର ଯେଉଁ ଜଗନ୍ନାଥ ପଦ୍ମ ଫୁଲ ଯେଉଁଟା ରହେ ପୂଜା ପାଇଁ ଯେଉଁଟା, ସେଇ ଜିନିଷକୁ ତଳେ ରଖାହେଇଛି। ବାକି ଗଣେଶ ଯେଉଁଟା ଥିଲେ, ଗଣେଶକୁ ଉପରେ ତଳେ ଆମେ ତାକୁ ମୋଡ଼ିଫାଇ କରିଛୁ, ହେଲା। ସାଇଡ଼୍ରେ ୟାକୁ ଆମେ କମ୍ବାଇନ୍ କରି ଡିଜାଇନଟା ପକେଇଛୁ। ବହୁତ ଭଲ ଲାଗୁଛି ମୋତେ ବି, ବହୁତ ହି ଭଲ। ମୁଁ ବି ଭାବିନଥିଲି ଏତେ ଭଲ ଲାଗିବ। ଆମେ କାହିଁକିନା ଗୋଟେ ଟାଟୁ ଅଲରେଡ଼ି ଅଛି ନା, ଆକୁ ତାକୁ ମିଶୁନଥିଲା। ଆଉ ଭାଇଙ୍କ ବହୁତ ଇଚ୍ଛା ଥିଲା ଏଇ କଲର୍ କରିବେ। କଲର। ସେଥିପାଇଁ ତାଙ୍କ ଇଚ୍ଛା ରଖିବେ, ମୁଁ କହିଲି କଲର୍ କରିବା ଟିକେ ବି, କିନ୍ତୁ ପୁରା କରିବାନି, ଅଳ୍ପ ଅଳ୍ପ କିଛି କଲର୍ ରଖିବା। ଠିକ୍ ଅଛି ଭାଇ। Thank you ଭାଇ, ଓକେ ଭାଇ, thank you, thank you so much. ଯଦି ଭାଇ ଆପଣଙ୍କୁ ଜଗନ୍ନାଥଙ୍କ ଟାଟୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଦେବା ଭୁଲିବେନି ଭାଇ, କମେଣ୍ଟ ତ କରିବେ, କାହିଁକି କମେଣ୍ଟ ଦେଲେ ମୁଁ ଜାଣିପାରିବି କି ଟାଟୁଟା ଆମର କେମିତି ହେଲା, ଭଲ ଲାଗିଲା କି ନାହିଁ, କି କ'ଣ ହେଇଛି, କିଛିଟା ଫଲ୍ଟ ରହିଲା, ସେଇଟା ଆମେ ସୁଧାରି ପାରିବୁ ନା। ସେ କମେଣ୍ଟଟା ଦେବେ ନିଶ୍ଚୟ। ଆଉ ଯଦି ଫଲୋ କରିବେ, ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ରକି ଟାଟୁଜ୍ ଅଛି, ସେଇଟା ଫଲୋ କରିପାରିବେ। ସେଥିରେ ଆମ ସବୁ କାମ ଅପଡ଼େଟ୍ ରହୁଛି ଇନଷ୍ଟା ଆଉ ଫେସବୁକ୍ରେ, ହେଲା। ସେ ସେମ୍ ନେମ୍ ବି ରକି ଟାଟୁଜ୍ ହିଁ ଅଛି। ଆଉ ମୋ ଲୋଗୋ, ସେ ସ୍କଲ୍ ଲୋଗୋ ଅଛି, ସେ ଜାଣିଦେବେ କେଉଁଟା ଅଛି। ଆଉ କିଛି ବି ଡାଉଟ୍ ହେବ, ଇନକ୍ୱାରି କରିବାର ଥିବ, ମୋ ନମ୍ବର ତ ତଳେ ଅଛି, ମୋତେ ଡାଇରେକ୍ଟ କଲ୍ କରି କଣ୍ଟାକ୍ଟ, ମୁଁ ଡାଇରେକ୍ଟ ଫୋନ୍ ମୁଁ ହିଁ ରିସିଭ୍ କରିବି। ମୁଁ କଣ୍ଟାକ୍ଟ କଲେ ମୁଁ ଡାଇରେକ୍ଟ କହିପାରିବି। କିଛି ବି ଟାଟୁ ଉପରେ ଡାଉଟ୍ ହଉ, କିଛି ବି କ୍ୱାରି ଥିବ, ମୋତେ ପଚାରିଦେବେ, ମୁଁ କହିପାରିବି ସେଇଟା। ଆଉ ଟାଟୁ ମାନେ ଗୋଟେ ଜିନିଷ କ'ଣ କହିଲେ, ଟାଟୁଟା ପରମାନେଣ୍ଟ ତ। ଯେବେ ବି ଟାଟୁ କରିବେ ନା, ସବୁଆଡ଼େ ଦେଖ, ୱାର୍କ ଦେଖ, କାମ ଦେଖ, କିଏ କେମିତି ୱାର୍କ କରୁଛି ଦେଖିକି କାମ କର। ଆଖି ବନ୍ଦ କରିକି ପ୍ରାଇସ୍ ବୁଝିକି କାମ କେବେ କରନି। ଏଇଟା ମୋର ସେମିତିରେ ସଜେସନ୍, କାହିଁକିନା ମୁଁ ନିଜେ ଦେଖୁଛି ନା, ବହୁତ ସାରା କ୍ଲାଏଣ୍ଟ ଆସୁଛନ୍ତି ଯାହାକି ପୁରା ହାତ ଖରାପ। ମୁଁ ଆଜି ସେ ଭାଇଙ୍କ ଯେଉଁ ଭାଇ ଯେଉଁ ବ୍ରହ୍ମପୁରରେ ଆସିଛନ୍ତି, ତାଙ୍କର ଭାଇ ତୁମ ହାତ ଟାଟୁ ଦେଖିବ, ବିଲିଭ୍ କରିପାରିବନି ଏତେ ଖରାପ ହେଇଛି। ଆଉ ମାନେ ଏଇ ଯେଉଁ ବାଇସେପ୍ ଟାଟୁ ଆଉ ଯେଉଁ ରହିଲା ଜଗନ୍ନାଥ ଟାଟୁ, ଏ ଜଗନ୍ନାଥ, ସରି, ଗଣେଶ ଟାଟୁ ଯେଉଁ କରିଛନ୍ତି, ସେ ଗୋଟେ ଓଭରାଲି ମାନେ ଏଭରେଜ୍ ଥିଲା ବୋଲି ଚଳିଗଲା। ବାକି ବାଇସେପ୍ ଟାଟୁ ଯାହା ହେଇଛି, ତାକୁ ଆଡ଼ଜଷ୍ଟ କରିବାକୁ ମୁଁ ଏତେ ପରିଶ୍ରମ କରିବାକୁ ପଡ଼ିବ, ମୁଁ ବି ଭାବିପାରୁନି। ତ ସେଥିପାଇଁ କରିବା ଆଗରୁ 10 ଥର ଦେଖ, ୱାର୍କ ଦେଖ କେମିତି କରୁଛି। ଯେଉଁ ଆର୍ଟିଷ୍ଟ ପାଖରେ କାମ କରୁଛ, ତା ପୋର୍ଟଫୋଲିଓ ଦେଖ ଥରେ, ସେ କ'ଣ କ'ଣ କାମ କରିଛନ୍ତି, ତାପରେ ଯାଇ କାମ କର। ଆଖି ବନ୍ଦ କରି ଜମା କରନି। ଏବେ ମୋ ପାଖକୁ ଆସ, ମୋ ବି ପ୍ରୋଫାଇଲ୍ ଦେଖ, କାମ ଦେଖ, ଭଲ ଲାଗିଲେ ଆସ। ସେମିତି ମୁଁ କହିଦେଲି ନା, ମୁଁ ୟୁଟ୍ୟୁବ୍ ଦେଖିଦେଲି ପଳେଇ, ସେମିତି ନୁହଁ। ମେନ୍ ୱାର୍କ, କାମ ଦେଖ ଆଉ ପାଞ୍ଚଟା ଜାଗାର ୱାର୍କ ଦେଖ, କମ୍ପେୟାର କର ଥରେ, ହେଲା। ତା ରିଭ୍ୟୁ ବି ନିଅ, ଅନ୍ୟଠୁ ପଚାର କେମିତି କ'ଣ କାମ ରିଜଲ୍ଟ ଆସୁଛି, ତାପରେ ଯାଇ କର। ଆଉ ମୁଁ ଏଇଟା କାହିଁକି କହିଲି ନା, ମୋତେ ଭଲ ଲାଗିଲାନି ତାଙ୍କର ବାଇସେପ୍ର ଟାଟୁ ଆଜି ଦେଖିକି ଏତେ ଖରାପ ଲାଗିଲା। ସେ ବି 18,000 ଟଙ୍କା ଖର୍ଚ୍ଚ କରିଛନ୍ତି ବାଇସେପ୍ରେ, ମାନେ ଟାଟୁ ଯେଉଁ ନଷ୍ଟ ହେଇଯାଇଛି ଟାଟୁଟା, ସେଟା ମୁଁ ନେକ୍ସଟ ଟାଇମ୍ ତାଙ୍କୁ କଭର୍ କଲା ସେ ଭିଡ଼ିଓଟା ଦେଖେଇ ଆପଣଙ୍କୁ ନିଶ୍ଚୟ। ଆଉ ମୁଁ ତ କେଉଁ ଆର୍ଟିଷ୍ଟକୁ ମାନେ ଖରାପ କହୁନି, କିଛି ନାହିଁ। ଯେଉଁମାନେ କାମ କରୁଛନ୍ତି, ଦେଖନ୍ତୁ, ଆମେ ବି ଆମର କାମ ଯେତିକି ହେଉଛି ଚେଷ୍ଟା କରୁଛୁ ସବୁ ସୁଧାରିବା ପାଇଁ। ଆମେ ବି ବେଷ୍ଟ ନୁହଁ, ଆମେ ବି ଚେଷ୍ଟା କରୁଛୁ ଆହୁରି କେମିତି କାମ ଭଲ ହେବ। ତ ଯେଉଁମାନେ ବି କରୁଛନ୍ତି, ସେମାନେ ପରମାନେଣ୍ଟ ସ୍କିନ୍ରେ କାମ କରୁଛ, ତୁମେମାନେ ଟିକେ କାମକୁ ଭଲରେ କର, କାହାର ନଷ୍ଟ କରନି। ତ କରିପାରିବ କର, ନହେଲେ କରନି। ସେଥିପାଇଁ ମୁଁ କହୁଛି ନା, ମୋତେ ଭଲ ଲାଗିଲାନି ବୋଲି ମୁଁ ଏଇ କଥାଟା କହୁଛି। ଆଉ କଣ୍ଟାକ୍ଟ କରିବାର ଅଛି, ଇନଷ୍ଟା ଫେସବୁକ୍ରେ ମୋତେ ଫଲୋ କରିପାରିବ, ମେସେଜ୍ କରିପାରିବ ମୋତେ, ମୋ ନମ୍ବର ଅଛି, କଲ୍ ବି କରିପାରିବ ମୋତେ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ବି କରିଦେବ। ଧନ୍ୟବାଦ।